ନମସ୍କାର ଆପଣମାନଙ୍କୁ ସ୍ଵାଗତ ଜଣାଇବା ଆହ୍ୱାନ ଗୁଡ଼ିକର ସମତଳରେ ଆବଶ୍ୟକୀୟ ଅନୁସୂଚନ ପରିବର୍ତ୍ତନ ଅଭିନବତା ଅବଲମ୍ବନ କରନ୍ତୁ ବୋଲି ଇସ୍ପାତ ମନ୍ତ୍ରଣାଳୟର ସଚିବ ଶ୍ରୀ ନଗେନ୍ଦ୍ରନାଥ ସିହ୍ନାଙ୍କ ଆର୍ଏସ୍ପିର ଯୁବ ପ୍ରବନ୍ଧକଙ୍କୁ ପରାମର୍ଶ ଆର୍ଏନ୍ସି ଲ୍ୟାବ୍ ବିଭାଗରେ ଦୀର୍ଘକାଳୀନ ସେବା ପୁରସ୍କାର ଉତ୍ସବ ବିଭାଗ ମୁଖ୍ୟ ଯୋଗାଯୋଗ ବୈଠକ ଅନୁଷ୍ଠିତ ଆଜାଦିକା ଅମୃତ ମହୋତ୍ସବ ଶୃଙ୍ଖଳାରେ ଆମ ରାଜ୍ୟର ବ୍ୟକ୍ତିତ୍ୱ ହେଉଛନ୍ତି ରାମକୃଷ୍ଣ ନନ୍ଦର ସମ୍ପୂର୍ଣ୍ଣ ସମ୍ବାଦ ବୈଷୟିକ ଜ୍ଞାନକୌଶଳ ପରିବେଶ ଏବଂ ବିବିଧ ସମସ୍ୟା ଜନିତ ଆହ୍ୱାନ ଗୁଡ଼ିକର ସହ ତାଳ ଦେଇ ଆବଶ୍ୟକୀୟ ଅନୁସୂଚନ ପରିବର୍ତ୍ତନ ଅଭିନବତା ଅବଲମ୍ଭନ କରନ୍ତୁ ବୋଲି ସେଲ୍ ଉଲ୍କା ଇସ୍ପାତ କାରଖାନାର ଯୁବ ପ୍ରବନ୍ଧକମାନଙ୍କୁ ଡିଆଇସିଙ୍କ କାର୍ଯ୍ୟାଳୟରେ ମନ୍ଥନ ସମ୍ମିଳନୀ କକ୍ଷଠାରେ ଫେବୃୟାରୀ ପନ୍ଦର ତାରିଖରେ ଅନୁଷ୍ଠିତ ଏକ ମତ ବିନିମୟ ଅଧିବେଶନରେ ସମ୍ବୋଧିତ କରିବା ଅବସରରେ ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରଣାଳୟର ସଚିବ ଶ୍ରୀ ନରେନ୍ଦ୍ରନାଥ ସିହ୍ନା ଉଲ୍ଲେଖ କରିଛନ୍ତି ଏହି ବୈଠକରେ କାରଖାନାର ବିଭିନ୍ନ ୟୁନିଟ୍ରେ କାର୍ଯ୍ୟରତ ପ୍ରାୟ ପଞ୍ଚାବନ ଜଣ ଯୁବ ଅଧିକାରୀ ଯୋଗ ଦେଇଥିଲେ

ନିଜର ବକ୍ତବ୍ୟରେ ଶ୍ରୀ ସିହ୍ନା ଆହୁରି ମଧ୍ୟ ରାଷ୍ଟ୍ର ନିର୍ମାଣରେ ଇସ୍ପାତର ମହତ୍ତ୍ୱ ଏବଂ ଆଗାମୀ ଆହ୍ୱାନଗୁଡ଼ିକ ବିଷୟରେ ବର୍ଣ୍ଣନା କରିଥିଲେ ଆର୍ଏସ୍ପିର ଦୀର୍ଘ ଉଲ୍ଲେଖନୀୟ ଯାତ୍ରା ତଥା ଏହାର ଅବଦାନର ସେ ଉଚ୍ଚ ପ୍ରଶଂସା କରିଥିଲେ ପ୍ରତିଯୋଗିତାମୂଳକ ବଜାର କ୍ଷେତ୍ରରେ ନିଜର ସ୍ଥାନ ବଜାୟ ରଖିବା ପାଇଁ ଗ୍ରାହକଙ୍କ ଆବଶ୍ୟକତା ପ୍ରତି ସମ୍ବେଦନଶୀଳ ରହିବା ଏବଂ ପଣଧାରୀଙ୍କ ପରିବର୍ଦ୍ଧିତ ଯୋଗଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଇସ୍ପାତ ସଚିବ ମଧ୍ୟ ବିସ୍ତୃତ ଡିଜିଟାଲାଇଜେସନ୍ ଗ୍ରହଣ କରିବା ତଥା ନୂତନ ଗ୍ରେଡ୍ ଯୁକ୍ତ ଇସ୍ପାତ ବିକଶିତ କରିବା ଏବଂ ପ୍ରତିବନ୍ଧକକୁ ଦୂର କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଉପରେ ଜୋର୍ ଦେଇଥିଲେ ମତ ବିନିମୟ ଅଧିବେଶନରେ ଯୁବ ଅଧିକାରୀଙ୍କ ଦ୍ୱାରା ଉପସ୍ଥାପିତ ବିଷୟଗୁଡ଼ିକର ଉଲ୍ଲେଖନୀୟ ବ୍ୟାପକ ପରିସୀମାକୁ ନେଇ ସେ ସନ୍ତୁଷ୍ଟି ବ୍ୟକ୍ତ କରିଥିଲେ ଅଧିବେଶନ ଆରମ୍ଭରେ ଡିଆଇସି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ एपूर्व श्री सिन्हा पूर्वा श्री अतुल कुमार भौमिक एवं श्री एसआर सूर्यवंशी सह कारखान र विभिन्न युनिट परिदर्शन गरि परिदर्शन एचआर डि केन्द्र र मडेल्म्रु आरम्भला जौठार कारखान र विस्तृत लेआउट विषय सङ्क्षेपले सूचित अवसर अवसरले एक सुरक्षा चलचित्र प्रदर्शित हुन्छ यहाँसे कञ्चामल प्रबंधन विभाग आरएमएचपी आरएमएचपी स्थित सुरक्षा पार्क ବ୍ଲାଷ୍ଟଫର୍ ପାଞ୍ଚ ସିଣ୍ଟରିଂ ପ୍ଲାଣ୍ଟ ତିନି ଷ୍ଟିଲ୍ ମେଲ୍ଟିଂ ସପ୍ ଦୁଇ ଏବଂ ହଷ୍ଟ ମିଲ୍ ଦୁଇ ପରିଦର୍ଶନ କରିଥିଲେ ଏହି ସମସ୍ତ ୟୁନିଟ୍ରେ ଇସ୍କାସ୍ ସଚିବଙ୍କୁ ସମ୍ପୃକ୍ତ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଓ ବିଭାଗ ମୁଖ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ତଥା ଉତ୍ପାଦନ ପ୍ରକ୍ରିୟା ଓ ସ୍ଥିତି ବିଷୟରେ ମଧ୍ୟ ସୂଚନା ଦେଇଥିଲେ ଉଲ୍ଲେଖଯୋଗ୍ୟ ଯେ ଇସ୍ପାତ ସଚିବ ଦିନିକିଆ ଗସ୍ତରେ ଆସି ଚଉଦ ତାରିଖ ରାତିରେ ରାଉରକେଲାରେ ପହଞ୍ଚିଥିଲେ ତାଙ୍କୁ ରେଳ ଷ୍ଟେସନ ତଥା ରାଉଳକଲା ହାଉସ୍ରେ ଆର୍ଏସ୍ପିର ବରିଷ୍ଠ ଅଧିକାରୀମାନେ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ସେଲାଉଲକା ଇସ୍ପାତ କାରଖାନାର ଅନୁସନ୍ଧାନ ଏବଂ ନିୟନ୍ତ୍ରଣ ଲାବୋରେଟୋରୀ ବିଭାଗରେ ଫେବୃୟାରୀ ଦଶ ତାରିଖରେ ଦୀର୍ଘକାଳୀନ ସେବା ପୁରସ୍କାର ଉତ୍ସବ ବିଭାଗ ମୁଖ୍ୟ ଯୋଗାଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା ସିଜେମ୍ କ୍ୱାଲିଟି ଶ୍ରୀ ଆତିଶ ଚନ୍ଦ୍ର ସରକାର କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି କାରଖାନାରେ ପଚିଶ ବର୍ଷର ସେବା ପୂର୍ତ୍ତି କରିଥିବା ବିଭାଗର ସାତ ଜଣ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏହି ଅବସରରେ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ ଏହି ଅବସରରେ ସେ ସରକାର ପୁରସ୍କାର ବିଜେତାମାନଙ୍କୁ କମ୍ପାନୀ ପ୍ରତି ସେମାନଙ୍କର ଦୀର୍ଘ ଦିନର ନିଷ୍ଠାପର ସେବା ପାଇଁ ପ୍ରଶଂସା କରିଥିଲେ ସେ ମଧ୍ୟ ଯୋଗାଯୋଗ ବୈଠକରେ ଉଭୟ କଞ୍ଚାମାଲ ଏବଂ ଚୂଡ଼ାନ୍ତ ଉତ୍ପାଦ ସମ୍ବନ୍ଧୀୟ ଗୁଣବତ୍ତା ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଆର୍ସେଲ ସାମୁହିକଙ୍କୁ ଅନୁପ୍ରେରିତ କରିଥିଲେ ଯାହାଦ୍ୱାରା କାରଖାନାର ବିପୁଳ ସଞ୍ଚୟ ହୋଇପାରିବ ସୁରକ୍ଷା ଇଞ୍ଜିନିୟରିଂ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ସିବି ବେହେରାଙ୍କ ଦ୍ୱାରା ସୁରକ୍ଷା ଉପରେ ଏକ ଉପସ୍ଥାପନା ସହିତ ଏହି ବୈଠକ ଆରମ୍ଭ ହୋଇଥିଲା ସେ ହାଜାର୍ଡ଼ ଏବଂ ଶିଳ୍ପ ପରିବେଶ ସହିତ ଜଡ଼ିତ ବିପଦ ଏବଂ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଉପାୟ ବିଷୟରେ ବର୍ଣ୍ଣନା କରିଥିଲେ ଏହାପରେ ଆର୍ସିଏଲ୍ ବିଭାଗର ଜିଏମ୍ସି ଆଶିଷ ରଞ୍ଜନ ବିତ ଉପରେ ଏକ ଅଧିବେଶନ ପ୍ରସ୍ତୁତ କରିଥିଲେ ସେ ଭାରତୀୟ ଇସ୍ପା ଦୃଶ୍ୟପଟ ଏବଂ ଚଳିତ ଆର୍ଥିକ ବର୍ଷରେ ଆର୍ଏସ୍ ପି ଏବଂ ସେଲ୍ର ଆର୍ଥିକ ପ୍ରଦର୍ଶନ ବିଷୟରେ ସମାବେଶକୁ ସୂଚନା ଦେଇଥିଲେ ଆଜାଦିକା ଅମୃତ ମହୋତ୍ସବ ପର୍ବ ପାଳନର ଏକ ଅଂଶ ଭାବରେ ସେଲ୍ ଲାଳକ ସ୍ପାର୍କ କାରଖାନା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଉପରେ ଅନେକ ଗୁଡ଼ିଏ ଖବର ଉପସ୍ଥାପନ କରୁଛି ଏହି କ୍ରମରେ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ରାମକୃଷ୍ଣ ନନ୍ଦ ଉଣେଇଶହ ଛଅ ମସିହା ଫେବୃୟାରୀ ପଚିଶ ତାରିଖରେ କଟକ ଜିଲ୍ଲାର ଗୋବିନ୍ଦପୁରର ବୈରାଇ ଗାଁରେ ଜନ୍ମଗ୍ରହଣ କରିଥିବା ଶ୍ରୀନନ୍ଦ ଓଡ଼ିଶା ଶିଶୁ ସାହିତ୍ୟ ସଙ୍ଗୀତ ଜଗତର ଜଣେ ଉଜ୍ଜଳ ନକ୍ଷତ୍ର ଅଟନ୍ତି ଓଡ଼ିଶାର ବିଭିନ୍ନ ବିଦ୍ୟାଳୟର ଆଜି ମଧ୍ୟ ଗାନ ହେଉଥିବା ଲୋକପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀର ଚିର ଅଭୁଲ ରଚନା ପାଇଁ ପରିଚିତ ଶ୍ରୀ ନନ୍ଦ ଅନେକ ବହୁମୂଲ୍ୟ ସାହିତ୍ୟ ସୃଷ୍ଟି କରିଛନ୍ତି ସେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରି ଏକ ଓଡ଼ିଆ ପତ୍ରିକା ସଂସାର ପ୍ରକାଶ କରିଥିଲେ ଉଣେଇଶହ ସତସ୍ତରି ମସିହାରେ ତାଙ୍କର ସାହିତ୍ୟ କୃତି ଝୁମ୍କା ଏବଂ ଉଣେଇଶହ ଅଠସ୍ତରୀରେ ହରି ଭାଇଙ୍କ ଘର ବାହୁଡ଼ା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ସେ ଉଣେଇଶହ ଚଉରାନବେ ଅକ୍ଟୋବର ଅଠେଇଶ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଆଜି ପାଇଁ ସମ୍ବାଦ ପ୍ରସାରଣ କରୁଛୁ ନମସ୍କାର